ترجمة
ହଉ ବଡ଼ ନନା ନିଜ ନିଜ ଆସନ ଅଳଙ୍କୃତ କରି ତୁମେମାନେ ବସ ପଦଟିଏ ଚାରି ଚରଣ ବିଶିଷ୍ଟ ମଙ୍ଗଳାଚରଣ ଶ୍ଳୋକଟି ଆବୃତ କରିଛି ହେଲେ ଯେଉଁଆଡ଼େ ଚାହୁଁଛେ ପବିତ୍ର ଦରବାରରେ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ମାନି ମହତ ମାନ ମୋ ପୂର୍ବରୁ ଗୁରୁକଳ୍ପ ପିତୃକଳ୍ପ ବୈରାଗୀ ବେହେରା ମହୋଦୟ ସମସ୍ତଙ୍କ ହୃଦୟରେ ବୈରାଗ୍ୟ ଭାବ ଆଣି କୋଉଠି କେତେ ବଡ ମହାନ ଏଠି ଆମ ଥୋଡ଼ି ମାଡ ହଉଛି ଆଜ୍ଞା କେତେ କଥା ଚର୍ଚ୍ଚା କରିଦେଇଗଲେ କଲିଜା ଭିତରେ ପୁଷ୍ପୁଷ୍ଟ ଆଜ୍ଞା ଥରି ଉଠୁଛି କଣ ଅଛି କରିବା ପବିତ୍ର ଦରବାର ପରେ ପବିତ୍ର ମଠ ପବିତ୍ର ଆଶ୍ରମରେ ଶିଶୁ ଅନନ୍ତ ଆଶ୍ରମରେ ମାର୍ଗଦର୍ଶୀ ଶ୍ରୀମଦ ବାବା ଭଳିଆ ସତ୍ୟନାରାୟଣଙ୍କର ଦରବାର ଏଠି ମିଥ୍ୟା ନାହିଁ ଆଜ୍ଞା ପନ୍ଦର ବର୍ଷ ତଳେ ଇନ୍ଦ୍ରାବତୀ ଯୋଜନା ଗୋଟିଏ ଅଛି ଆଜ୍ଞା କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାରେ ସେଇଠି ମୁଁ ପାଲା ବୁଲିବାକୁ ଯାଇଥିଲି ମିଥ୍ୟା ନାହିଁ ଏଠି ଆଜ୍ଞା ଏ ଦରବାରରେ ମିଥ୍ୟା କହିଲେ ମହାପାପ ପନ୍ଦର ବର୍ଷ ତଳେ ବାବା ଯଦି କର୍ଣ୍ଣପାତ କରୁଥିବେ ଅଲଣା ତୁମରେ କଣ ବା କହିବା ଯିଏ ମାର୍ଗଦର୍ଶୀ ମାର୍ଗ କଣ କଣ ମାର୍ଗଦର୍ଶନ କଲେ ଆଗକୁ ଯିବା ମୁଖିଗୁଡ଼ା ବୋଲି ବୋଲି ଗୋଟିଏ ସହର ବା ଛୋଟିଆ ବଜାର କୋରାପୁଟରୁ ଇନ୍ଦ୍ରାବତୀରୁ ସେ ଯୋଜନାଟା ଆସିଛି ଜଳ ଯୋଗାଣ ସେଠି ପାଲା ବୁଲିବାକୁ ଯାଇଥିଲେ ନିକଟରେ ଜୟପାଟଣ ବ୍ଲକ ସେଠି ପାଲା ଦେଖି ରାଜା ସାହେବ ଯିଏ ଶ୍ରମ ମନ୍ତ୍ରୀ ଥିଲେ ପୁଷ୍ପେନ୍ଦ୍ର ସିଂ ଦେବ ତାଙ୍କର ଭାଇ ଜଣେ ଅନୁରାଗ ଦେବ ସିଏ ପାଲା ବୁଲିବାକୁ ଗଲେ ସେଇ ଜୟପାଟଣା ବ୍ଲକ ପାଖରେ ମଙ୍ଗଳପୁର ବୋଲି ଗୋଟିଏ ଗ୍ରାମ ମଙ୍ଗଳପୁର ପାଖରେ ସେଠି ଆଜ୍ଞା 15-20 ବର୍ଷ ତଳେ ମୁଁ ଶୁଣିଲି ଆମରି ଜାଗା ଆମରି ପବିତ୍ର ପୀଠରେ ବାବା ଅଛନ୍ତି ଆମେ ଜାଣିବା 15-18 ବର୍ଷ ତଳେ କଳାହାଣ୍ଡି ଜିଲ୍ଲାରେ ବାବା ବଳିଆଙ୍କର ଭୁରି ଭୁରି ପ୍ରଶଂସା ମିଥ୍ୟା ନାହିଁ ଆଜ୍ଞା ସତ୍ୟନାରାୟଣ ଦରବାର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟମାନ ନାଁଟା ମଧ୍ୟ ମନେ ଅଛି ମନେ ପଡ଼ିଗଲା ଯୁଗଳ ସାହୁ ଜଣେ ତେଲି ପରିବାରର ପୁଅ କହିଲେ ବାବାଙ୍କୁ ସେ ଈଶ୍ୱର ରୂପେ ମାନି ନେଇଛନ୍ତି 18 ବର୍ଷ ତଳର 12 ବର୍ଷ ଆଜକୁ ହେଇଗଲା ଏଇଠି ଅନୁଷ୍ଠାନ ଯେଉଁ 12 ବର୍ଷ ଯେମିତି ଆରମ୍ଭ ହେଲା ସେଇ ବର୍ଷ ମୁଁ ଆସିଥିଲି ପୁଣି ଆଜି ଏ ପବିତ୍ର ଦରବାରରେ ବାବାଙ୍କର କୃପା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏ ଆଶ୍ଚର୍ଯ୍ୟ ନା ଯିଏ ହେଉଛନ୍ତି ସତ୍ୟର ଧର୍ମ ପାଳନର ହେଲେ ଧାତା ଦେବଗୁଣ ହେଲେ ପ୍ରଭଞ୍ଜନ ମୋ ବାପା ମାନେ ମୋ ଜ୍ଞାନୀ ମାନେ ମୋ ମା ମାନ ସହିଷ୍ଣୁତାର ଧରଣୀ କ୍ଷଣାର ପାତ୍ର ଦୟାର ସାଗର ଗାମ୍ଭୀର୍ଯ୍ୟର ପାରବା ବିଚାରର ବୃହସ୍ପତି ସହିଷ୍ଣୁତାର ଧରଣୀ ସେ ପ୍ରଭୁଙ୍କର ଦରବାରରେ ଇଏ ଧରଣୀ ରାଣୀ ଉପରେ ଧରଣୀ ନା କୋଳରେ ଆଶ୍ଚର୍ଯ୍ୟ ଧରଣୀ ତଳେ ବିଦୁଚନା ଦୃଷ୍ଟମୟ ତତ୍କଥା କିଏ କାହାକୁ କହିଲା କେତେବେଳେ କହିଲା କାହିଁକି ସେଇ ଠାକୁର ଆସିବେ ଆଜି ଏ ପାପ ବହୁଳ ସଂସାରକୁ ମୁକ୍ତି ଦେବେ ଧରଣୀ ନା କୋଳରେ ବାପା ମାନେ ମୋର ଜ୍ଞାନୀ ନା ବେତାଳକୁ ମୁଁ ପଚାରୁଛି ବିକ୍ରମାଦିତ୍ୟ ରାଜା ପଚାରେ
ପଚାରୁଛି ହେ ରାଜା ହେ ରାଜା ଶୁଣ ମୁଁ ଏମିତି ଗୋଟିଏ ଜୀବ ଦେଖିଛି ଏମିତି ଗୋଟିଏ ଠାକୁର ଦେଖିଛି ସେଇ ରାଷ୍ଟ୍ର ପଦାଷ୍ଟ ଜିହ୍ଵା ନବକ୍ରମ ବକ୍ତାଷ୍ଟ ପୁଚ୍ଛ ଦ୍ୱୟ ଶ୍ରୀ ରାଷ୍ଟ୍ର ଅଷ୍ଟ କହିଲା କ୍ଷୀର କହିଲେ ମସ୍ତକ ବେତାଳ କହୁଛି ରାଜା ମୋ ପ୍ରଶ୍ନର ଉତ୍ତର ଦିଅ ନଚେତ ରାଜା ତୁମେ ଦଣ୍ଡ ଏଠି ବିକ୍ରମାଦିତ୍ୟ ଉତ୍ତର ଦଉଛନ୍ତି ହିମାଳୟ ପାଦ ଦେଶରେ ଅକ୍ରମେ କର୍ମଦାୟକ ଶଙ୍କର ଭଗବାନ ମା ପାର୍ବତୀ ବୃଷଭ ଉପରେ ବିଜେ କରୁଛନ୍ତି ଶ୍ରୀରାଷ୍ଟ୍ର ବୁଝଉଛନ୍ତି ବିକ୍ରମାଦିତ୍ୟ ରାଜା ଦେଖାଉଛନ୍ତି ଶିର କହିଲେ ମସ୍ତକ ହେଲା କେମିତି ଶଙ୍କର ଭଗବାନଙ୍କର ଆନନ କହିଲେ ମୁଖ ପଞ୍ଚାନନ ଗୋଟିଏ ନାମ ତାଙ୍କର ପାଞ୍ଚଟା ମୁଣ୍ଡ ବଡ ଭାଇ ଶଙ୍କର ଭଗବାନ ହେଲେ ପଞ୍ଚାନନ ତାଙ୍କର ହେଲା ପାଞ୍ଚ ମା ପାର୍ବତୀଙ୍କର ଗୋଟିଏ ସର୍ପର ଗୋଟିଏ ବୃଷଭର ଗୋଟିଏ ସଂକ୍ଷିପ୍ତରେ ସାରିବା ସେଇ ରାଷ୍ଟ୍ର ପଦାଷ୍ଟ ଶଙ୍କର ଭଗବାନଙ୍କର ଯୋଡ଼ିଏ ପାଦ ମା ପାର୍ବତୀଙ୍କର ଯୋଡ଼ିଏ ବୃଷଭର ଚାରି ବକ୍ତାଷ୍ଟ ମୁଖ ବି ଆଠ ଜିହ୍ୱାନ ଶଙ୍କର ଭଗବାନଙ୍କର ପାଞ୍ଚ ଜିହ୍ୱା ମା ପାର୍ବତୀଙ୍କର ଗୋଟିଏ ବୃଷଭର ଗୋଟିଏ ସର୍ପର ଦୁଇ ନେତ୍ର ଦ୍ୱାବିଂଶ ଦ୍ୱା କହିଲେ ଦୁଇ ବିଂଶ କହିଲେ କୋଡ଼ିଏ ବାଇଶ ଭଗବାନଙ୍କର ଗୋଟିଏ ନାମ ଶଙ୍କର ଭଗବାନଙ୍କର ନାମ ଗୋଟିଏ ତ୍ରିଲୋଚନ ଲୋଚନ କହିଲେ ଆଖି ଗୋଟିଏ ମୁଣ୍ଡରେ ତିନି ଆଖି ଭଗବାନ ଶଙ୍କରଙ୍କର ପାଞ୍ଚ ମୁଣ୍ଡକୁ ପାଞ୍ଚିକି ପନ୍ଦର ତ୍ରିନେତ୍ରା ହେଲେ କିଏ ମା ପାର୍ବତୀ ପନ୍ଦର ତିନି ଅଠର ସର୍ପର ଦୁଇ ବୃଷଭର ଦୁଇ ବେଦ ପ୍ରମାଣ ଭୁଜ ବେଦ ହେଲା ଚାରି ଭୁଜ ହେଲା ଭଗବାନ ଶଙ୍କରଙ୍କର ଟିକେ ମା ପାର୍ବତୀଙ୍କର ସେଇ ଚାରି ଭୁଜ ଧରିଥିବା ଶଙ୍କର ଏବଂ ମା ପାର୍ବତୀ ଆସ୍ଥାନସ୍ଥ ବିଦ୍ୟମାନ ହୋଇ ସମସ୍ତଙ୍କର କାର୍ଯ୍ୟ ସିଦ୍ଧି କରନ୍ତୁ ଏବଂ ସମଗ୍ର ବିଶ୍ୱକୁ ଶାନ୍ତି ରଖନ୍ତୁ ବୋ ସର୍ବାନନ୍ଦ କୁମାର ବାବା ମାର୍ଗଦର୍ଶୀ ମୁଁ ତାଙ୍କର ଅମୃତ ବାହାରି କର୍ଣ୍ଣରେ ପଡ଼ିଲା ବଜାର ଘାଟରେ ଯେଉଁ ଜୀବପଥ ଚାଲିଛି କୁକୁଡ଼ା ଛେଳି ସବୁ ବନ୍ଦ କର ତୁଚ୍ଛାକୁ ବାବା ମାର୍ଗଦର୍ଶୀ ହେଲେ ତ୍ରେତୟା ଯୁଗରୁ ଏଇଟା ଲାଗି ରହିଛି ସତ୍ୟ ଯୁଗରୁ ଲାଗି ରହିଛି ସତ୍ୟ ତ୍ରେତୟା ଦ୍ୱାପର କଳି ସେ ମାର୍ଗକୁ ଅନୁସରଣ କଲେ ଆମେ କର୍ମ ଭୁଲ କଲେ କର୍ମର ଫଳ ଆମେ ଭୋଗିଲେ ଯଦି ଦୁଃଖ ପାଇଲେ ମାଙ୍କ ପାଖରେ ଗୋଟିଏ ବୋଦା ପକେଇବା ମାନସିକ ବଳିଦେବ ତାହେଲେ ବିରୋଧ କଲା କିଏ ସାମାନ୍ୟ ଗୋଟିଏ ଝିଅ ସାମାନ୍ୟ ଗୋଟିଏ ନାରୀ ତ୍ରେତୟା ମନ୍ଦିର ସମ୍ମୁଖ ଅସ୍ତ୍ରପୂର୍ଣ୍ଣ ସର୍ବ ନୟନ ଅସ୍ତ୍ରପୂର୍ଣ୍ଣ ସର୍ବ
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ପଦ ଆଜ୍ଞା ଯିଏ ବୈରାଗ୍ୟ ଭାବ ଆଣିଲେ ସମସ୍ତଙ୍କୁ କହିଲେ ଗୁରୁକଳ ଏଣୁ କହୁଥିଲେ ପାରିଲେ ପାଲା ନ ପାରିଲେ ମଲା ଯଦି ଶିଖିବାର ଅଛି ସେଇ ମହତ ପୁରୁଷ ମାନଙ୍କୁ ନାଇଁ ଓଡ଼ିଶାରେ ପାଲା ଜଗତ ରୋଜି ଆଖି ଖୋଲି ଦେଇଛି କେଶରୀ କହିଲେ ସିଂହ ଉପାଧି ଦିଆଗଲା ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସେ ଗୋଟିଏ ପଦ କହିଲେ ବାବା ସେହି ମାର୍ଗ ଦର୍ଶୀ ହେଇଛନ୍ତି କହିଲେ ମନ୍ଦିର ସମ୍ମୁଖେ ରାଜବାଳା ଦେଖେ ସତ ଅଷ୍ଟ ମେଷ ବନ୍ଧନ ସେ କିଏ ପରଶୁରାମ ବୋଲି ଗୋଟିଏ ଶବର ପୁଅ ଝିଅ ଥିଲା ମାଧ୍ୟ ଶକ୍ତି ସାରଦା ବରଦା ଗଡ଼ଚଣ୍ଡୀଙ୍କୁ ସେବା କରି ଗୋଟିଏ ଝିଅ ପାଇଥିଲେ ସେଇ ଝିଅଟା ପ୍ରମାଣ ଯାଇ ବଡ଼ ହେଲା ଶବର ରାଜା ପରଶୁରାମ କହିଲେ ମୁଁ ତ ଗୋଟେ ଅସ୍ପୃଶ୍ୟ ମୁଁ ଗୋଟେ ଅଛବ ମୋ ରାଜବାଟରେ କିଏ ବାସିବ ମୋର କନ୍ୟା ସ୍ୱଇଚ୍ଛାରେ ବର ନିର୍ବାଚିତ କରୁ ଲକ୍ଷେ ରାଜା ନିମନ୍ତ୍ରଣ କଲେ ଲକ୍ଷେ ରାଜା ନିମନ୍ତ୍ରଣ କଲେ କହିଲେ ମୋ କନ୍ୟା ଯାହାକୁ ମନୋନୀତ କରିବ ତାକୁ ସେ ବର ରୂପେ ସେ ନିଜ ସ୍ୱଇଚ୍ଛାରେ ବାଛିବ ତା ପୂର୍ବରୁ ନିର୍ଦ୍ଦେଶ ଦେଲେ କହିଲେ ମହାମନ୍ତ୍ରୀ ଯୋଉ ମାଙ୍କ କୃପାରୁ ମୁଁ ଝିଅଟିଏ ପାଇଛି ସେଇ ଝିଅର ଶୁଭ ପରିଣୟ ହେବ ତାପରେ ମୁଁ 108 ବଳି ଦେବି ମାଙ୍କ ନିକଟରେ ମନ୍ତ୍ରୀ ଯାଅ ନିଖୁଣ ମେଷ କହିଲେ ମେଣ୍ଢା ଖୋଜି ଖୋଜି ଆନ ମୋ ଝିଅ ଯାହାକୁ ବର ରୂପରେ ନିର୍ବାଚିତ କରିବ ତାପରେ ମୁଁ ସମସ୍ତଙ୍କ ମାଙ୍କ ପାଖରେ ବଳି ଦେଇ ଏ ପ୍ରସାଦକୁ ସର୍ବରାଜନ୍ୟ ମଣ୍ଡଳୀ ମୁଖରେ ଦେବି ରାଜାଙ୍କ କଥା ମୋ ମା ମାନେ ମୋ ବାପା ମାନେ ମୁଁ ଜ୍ଞାତି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟ ମାନ ମନ୍ତ୍ରୀ ନାଚାର 108 ସତ ଅଷ୍ଟ ମେଷ ବନ୍ଧନ ଗାୟକ କେଶରୀ ଉଦୟ ରଥଙ୍କର ଲେଖେ ବୋଲେ ମନ୍ଦିର ସମ୍ମୁଖେ ରାଜବାଳା ଦେଖେ ସତ ଅଷ୍ଟ ମେଷ ବନ୍ଧନ ସତ କହିଲେ 100 ଅଷ୍ଟ କହିଲେ 8 ବନ୍ଧା ହେଇଛନ୍ତି ମନ୍ଦିର ସମ୍ମୁଖ ଏ ଝିଅକୁ ଡାକିଦେଲେ ଦାସୀମାନଙ୍କୁ କହିଲେ ଦାସୀମାନେ ମୋ ଝିଅ ମାଙ୍କ କୃପାରୁ ମାଙ୍କ ପ୍ରସାଦରୁ ଯେହେତୁ ପାଇଛି ନାମଟା ଦେଇଛି ତାର ନା ଶବରୀ ଯୋଉ ମାଙ୍କ ଠୁ ମୁଁ ପାଇଛି ସେଇ ମାଙ୍କୁ ଯାଅ ଦର୍ଶନ କରେଇ ମୋ ଝିଅଟାକୁ ଦିଅ ମଙ୍ଗୁଳେଇ ସେଇଦିନ ଠାରୁ ହେଲା ଦିଅ ମଙ୍ଗୁଳା ଆଜ୍ଞା ଦିଅ ମଙ୍ଗୁଳେଇବାକୁ ପଠେଇଲେ ଶବରୀ କନ୍ୟାକୁ ବାପା କଲେ ଜନକ ଆଜ୍ଞାରେ କରେ ଦେଲେ କରେ କନକ କମଳ ଗାୟକ କେଶରୀ ଉଦୟ ନା ଜନକ ଆଜ୍ଞାରେ କରେ ଦେଲେ କରେ କନକ କମଳ ମାଳ କନକ କହିଲେ ସୁବର୍ଣ୍ଣର ମାଳଟି ଦେଲେ କହିଲେ ନିଅ ତୁମେ ମାର ଗୋଡ଼ାରେ ମଣ୍ଡନ କରିବ ମାଙ୍କ ମସ୍ତକର ମାଲ୍ୟଟା ପଡ଼ିବ ସେହି ଆଜ୍ଞା ମାଳ ଧରି ମୋ ମା ଧୀରେ ଧୀରେ ଚଳି ଯିବ ସେ କୁବନ୍ଧରେ ଗୁଣ୍ଡୁଛି ମୁଁ ସେ ଆଜ୍ଞା ବାଲି ଛାଡ଼ିବି ରୂପଟି ମୋ ଭାଇଙ୍କର ଗୁଣ୍ଡୁଛି ଭଳେ ତେଣୁ ମୋ ବାପା ସ୍ୱତନ୍ତ୍ର ନା ପାଇଛନ୍ତି ବୈରାଗ୍ୟ ଭାବ ଆଣିଲେ ମୁଁ ମାନିବି ସମସ୍ତେ
ଏସିନି ଅନୁସାରେ କିନ୍ତୁ ପାଣି ଗଦା କରିଛୁ ହେ ହେ ମା ମନ୍ଦିରକୁ ଫୁଲମାଳ ନେଇ ଚାଲିଲା ମୋ ବାପା ମାନଙ୍କୁ ଜ୍ଞାନ ଦିମା ଏଇଠି ମନ୍ଦିର ସମ୍ମୁଖରେ ଦେଖିଲା ସତ ଅଷ୍ଟମେଶ ବନ୍ଧନ ଓ ବାରି କୋ ବାରି ବାରି କହିଲେ ଜଳ ଓ ବାରି କୁ ହୋଇ ଆଖିରୁ ବାରି କହିଲେ ଲୋକକୁ ହୋଇ ଯାଉଛି ଭେ ଭା କରି ରଡି ଦେଲେ କିଏ ନା ମେଷମା ଏ ରଡିଟା ଶୁଭିଲା କାହାର ନା ଶବରୀ କନ୍ୟା କହିଲେ ପଚାରିଲା ସୁନନ୍ଦା ଏ ଦାସୀ ମୋର ତ ବିବାହ ହେବ ଲକ୍ଷର ଲକ୍ଷ ରାଜନ୍ୟମାନେ ଉପସ୍ଥିତ କିନ୍ତୁ ମୁଁ ପ୍ରତିଦିନ ମାଆଙ୍କ ମନ୍ଦିରକୁ ଦର୍ଶନ କଲାବେଳେ କେତେବେଳେ କାହିଁକି ତ ମନ୍ଦିର ସମ୍ମୁଖରେ ଏ ଯୁଗ ଗୁଡା ନଥିଲା ପଚାରି ଦେଲା ମା ସବୁରେ ରାଜଜେମା ପଚାରୁଛି ଦାସୀ କହୁଛି କହିଲା ତୁମେ ଜାଣିନା ତୁମ ବାପା ମାର୍ଗ ଦେଖେଇ ଦେଲା ସମାଜ ଧରିଗଲା ପିଣ୍ଡ ପ୍ରାଣ ଥାର ଅସ୍ପୃଶ୍ୟ ଘରର ଛୁଆଟା ଅସ୍ପୃଶ୍ୟ ଅଛବ ଘରର କନ୍ୟାଟା କହିଲା କଣ ମୋ ବର ନିର୍ବାଚିତ ପରେ ଏମାନେ ବଳି ପଡିବେ ଗୋଟିଏ ଜୀବର ଉତ୍ସବ ପାଇଁ 108 ଜୀବ ମୋ ବାପା ହେଲେ ଶୁଣୁ ଶୁଣୁ ବ୍ୟାଥ ବାଳା ଥରିଲା ରାଗରେ ଦହିଲା ଦୁଃଖ କହିଲା ସଭିଙ୍କ ଆଗରେ ବୋଲା ଏଇଟା ସେଇଟା ଠିକ କରିଛନ୍ତି ଏଇଟା ଠିକ କରିଛନ୍ତି କହିଲା ଭଜିବିନି ପୁଜିବିନି ମୁଁ ହିଁ କାଳିକି ମୁକ୍ତ ହେବେ ମୋର ବିବାହ ବୋଲେ ଫେରନ୍ତୁ ଭୋପାଳ ଭାଙ୍ଗୁ ସ୍ୱୟଂବର ସଭା ଧରିଥିବା କନକ କହିଲେ ସୁବର୍ଣ୍ଣ ମାଳ ଡାଗିଗଲା ଥରିଗଲା କହିଲା ଖଣ୍ଡ ଖଣ୍ଡ ଛିଣ୍ଡାଇଲା ବିରାଟ କହିଲେ ସବରି କହିଲେ କହିଲା ମୋର ଉତ୍ସବ ହେଲେ ମାନେ ମରିବେ ଜୀବରେ ଦୟା ନାମରେ ସ୍ମରଣ ମା ମାନେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟ ମାନ କାନ୍ଦିଲା ଚଳିଗଲା କହିଲା ନା କିଏ କହେ ତୋତେ ଜଗତ ଜନନୀ ମା ବୋଲି ଗୋଟିଏ ଜୀବନ ଉତ୍ସବ ପାଇ 108 ଜୀବ ଖାଇବାକୁ କିଏ ବସିଛି ତୋତେ ମୁଁ ଭଜନ କରିବିନି ଅର୍ଚ୍ଚନ କରିବିନି ବନ୍ଧନ କରିବିନି ଧରିଥିବା ମାଳା ତାକୁ ବାପା ଟିକି ଟିକି କରି ଛିଣ୍ଡେଇ ଦେଲା ଭଜନ କରିକି କହିଲା ହେ ମାନବ ମୋ ବାପା ଦେହରେ ଯିଏ ମୋ ଦେହ ସିଏ ଏଇଠି ମାର୍ଗଦର୍ଶୀ ବୋଲି ତାଙ୍କୁ ହିଁ କହିବା ବାବା କହିଲେ ମୁଁ ଏ ସଭା ଭାଗିଲା ସମ୍ମିଳନୀ ପୂର୍ଣ୍ଣାହୁତି ହଉଛି ଯଜ୍ଞ ସରୁଛି ପଛରେ ମଦ ବୋତଲ ସଫା ହଉଛି ପଛପଟେ
ଯୁଆଡ଼େ ଯିବେ ସିଆଡ଼େ ଜୀବ ପଥ ଜୀବରେ ଦୟା ନାମରେ ସ୍ମରଣ ଯୋଡ଼ିଏ ଜିନିଷ ହେଲେ ଆଜ୍ଞା ସବୁ କଥା ଦୁଇ ଅନେକ କଥା ଅନେକ ଜନ୍ମ ପୁଣ୍ୟ କରି କରି ଯଦି ପୁଣ୍ୟ ବଳ ହେଇଥାଏ ମଣିଷ ଜନ୍ମଟି ଆମେ ପାଇଥାଏ ତାହେଲେ ମଣିଷ ମାର୍ଗଦର୍ଶୀ ହେବାକୁ ହେଲେ ଏଇଠି ବାବାଙ୍କୁ ବାବାଙ୍କଠୁ ଆମେ ଯଦି ମାର୍ଗଦର୍ଶନ ଶୁଣିବା ଏ ଗେଟ ଡେଇଁଲେ ପୁଣି ଭୁଲି ଯିବା ମାନିଲେ ମାନବ ଜୟ ଜଗନ୍ନାଥ ଅଚ୍ୟୁତାନନ୍ଦ ମହାପୁରୁଷ ବୋଲେ ମାନବ ହୃଦୟ ଗୁହାଳ ମଣିଷ ଶରୀର ପାଇଛି ମଣିଷର କର୍ମ ଆମେ କରୁ ଏଇଥିପାଇଁ ମୋତେ ଭୟ ଲାଗୁଛି ତେଣେ ମୋର ପିତୃକଳ୍ପ ଗୁରୁକଳ୍ପ ଏବେ 8 ଦିନ ତଳେ ପାଲା ଦେଖୁଥିଲି ଓଝା ସାର୍ଙ୍କର ମୋ କର୍ମୀ ମୋ ବଡ ଭାଇକି 9:30 ଫୋନ୍ କଲି ବୋଲେ ତୁରନ୍ତ ପାଲା ଦେଖ କେମିତି ମହାବଳ ଭଳି ବଳଶାଳୀ ପାଳିଆ କର୍ମୀ ମାନେ କେମିତି ସହଯୋଗ କରୁଛନ୍ତି ମୋ ଭାଇ ପାଇଁ ସମାଳି ପାଇଲି 9:30 ଫୋନ୍ କଲି ଶୀଘ୍ର ଦେଖ ଓଝା ସାର୍ ପାଲା ଗଲୁ ନା ଆଗରେ ମା ମୁହଁର କଥା କହିବା ଯା ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟ ମାନେ ଏଠି ଭାଇ ନାମରେ ବସିଛନ୍ତି ଏଠି ପାଲା ବୁଲିବାକୁ ମୁଁ କଲିଜା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କହିଲେ ମାନବ ହୃଦୟ ଗୁହାଳ ଶ୍ରଦ୍ଧା ଧେନୁ ବନ୍ଧା କେବଳ ହୃଦୟକୁ ଗୁହାଳ କରି ଯଦି ହୃଦୟରେ ଶ୍ରଦ୍ଧା ରଖିବା ସେ ହେଲା ଗାଈ ବ୍ରହ୍ମାଣ୍ଡରେ ଗାଈ ଯାହା ଖାଉଛି ପିଣ୍ଡ ଦେହରେ ଗାଈ ତାହା ଖାଉଛି ବ୍ରତ ବୈଦିକ ଜପ କର୍ମ ଏ ଚାରି ବୋଲି ମାନବ ନା ଯଦି ଖାଦ୍ୟ ଖାଇଲା ଆଧ୍ୟାତ୍ମିକ ମାର୍ଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବ୍ରତ ବୈଦିକ ଜପ କର୍ମ ବାବା ଆଜି ତାଙ୍କର ସରଣୀ କେତେ ଚେୟାର କେତେ ବଡ଼ ଟ୍ରେନ୍ର ଏତେ ବଡ଼ ଆୟୋଜନ କେତେ 12 ବର୍ଷ ତଳେ ଆସିଥିଲି ଡାଇବେଟିସ ରୋଗ ଯାହା କହିଛି ତା ପାଇଁ ଅଲଗା ଖାଦ୍ୟ ନିରୋଗିଆଙ୍କ ପାଇଁ ଚିନି ପକେଇ ପାୟସ ହେଇଛି ମନେ ଅଛି 12 ବର୍ଷର କଥା କେତେ ଯାଇଛନ୍ତି ଖାଦ୍ୟ କାହିଁକି ସେ କରୁଛନ୍ତି ବ୍ରତ ବୈଦିକ ଜପ କର୍ମ କରିବା ସଙ୍ଗେ ସଙ୍ଗେ କଳି ଯୁଗରେ ପ୍ରକୃତ ଅତିଥି ଯଦି ପ୍ରକୃତ ଭିକାରୀ ଜଣେ ଦ୍ୱାରରେ ପହଞ୍ଚୁଛି ସେଇଠି ମା ମାନେ କହିଲେ ଆମର ଛୁଟି ଖାଇଛୁ ନହେଲେ ମୁଠିବାର ଖାଉଛୁ ଯଦି ଅଭିନୟ କରିଦେଲା ଛିଣ୍ଡା ମହିଳା ପିନ୍ଧିକି ଅମୃତାଞ୍ଜନ ଘଷି ଲଙ୍କା ଯୋଡ଼େ ଚୋବେଇ ପାଟିରୁ ଆଖିରୁ ନାକରୁ ଲାଳ ବହାଇଦେଲା ସେ ଧାଳପୂର୍ଣ୍ଣ ହେଉଛି ଧନ ଅର୍ଜନ କରିବା ସଙ୍ଗେ ସଙ୍ଗେ
ମୋ ନାଁଟା ମୋ ବାପା ମା ଦେଇଛନ୍ତି ମୋ ପଟ୍ଟନାୟକ ସାର୍ ଜାଣିଛନ୍ତି ମୋର ଗୋଟେ ଭିନ୍ନ ନାଁ ମିଛୁ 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 ମାନେ ଶ୍ରଦ୍ଧା ନାଁ ଏଠି ସତ କିଛି ନାହିଁ ଆଉ ଗୋଟେ ହେଲା ବିଚିତ୍ର ବିଚିତ୍ର ଯିବ କଙ୍ଗାର ଆଜ୍ଞା ଯୋଉ ପାଲା କଲେ ମୁଁ ଦେଖିନଥିଲି କେବଳ ଟିଭିରେ ଦେଖିଥିଲି ପଚାରିଲି ବାପାଙ୍କୁ କହିଲି ଆମର ନିମସାଇ ନରସିଂହପୁର ପ୍ରୋଗ୍ରାମ ମୁଁ ଶୁଣିଲି ଜଣେ ଫୋନ୍ କରିଛନ୍ତି ବୈରାଗୀ ସାର୍ ଆସିବେ ପାଲା ବୋଲି ବିଚିତ୍ର ଆସିବ ପାଲା ଦେଖି ମୁଁ ତ କହିଲେଣି ବାସ କାହାକୁ କିନ୍ତୁ ସାର୍ ମୋର ଜାଣିନା ବୋଧେ କିଏ କରିଛନ୍ତି ମନେ ନାହିଁ କ'ଣ କେମିତି ଅଲଗା ଅଲଗା ଆଡ଼େ କରିଯାଇଥିଲେ ଛାଡ଼ି ଦେଉଛି ହୃଦୟ ହେଲା ଗୁହାଳ ଶ୍ରଦ୍ଧା ହେଲା ଗାଈ ବ୍ରତ ବୈବିକ ଜପକର୍ମ ହେଲା ଖାଦ୍ୟ ପ୍ରେମ ଭାବ ଯଦି ନାହିଁ ଧର୍ମର କୃପା ନାହିଁ ପ୍ରେମ ଭାବ ହେଲା ବ୍ରତ ବୈଦିକ ଜପକର୍ମ ହେଲା ଖାଦ୍ୟ ଯଦି ଗାଈ ଖାଦ୍ୟ ଖାଇଲା ଧର୍ମ ଦୁଗ୍ଧ ସେ ହୁଏ ଯଦି ପ୍ରେମ ଭାବ ଆମ ହୃଦୟରେ ଅଛି ତାହେଲେ ଧର୍ମ ରୂପକ ଦୁଗ୍ଧଟା ନିଶ୍ଚୟ ମିଳିବ ନାଇଁ ଆସିବ କୋଉଠୁ କ୍ଷୀରଟା ଗାଈ ଆମେ ବ୍ରହ୍ମାଣ୍ଡରେ ରଖିଛେ ଆଜ୍ଞା ଚାରି କ୍ଷୀର ଆମେ ଅପଭ୍ରଂଶ କରି କ୍ଷୀର କହୁଛେ ଏଟା ଶାସ୍ତ୍ର ଭାଷାରେ କ୍ଷୀର କଲେ ସତ୍ୟ ଶୌଚ ସତ୍ୟ ଶୌଚ ଦୟା ଦାନ ରୂପକ ଚିରରୁ ଧର୍ମ ରୂପକ କ୍ଷୀର ଯଦି ମାନବ ଦୁହିବ ସାଧନା ବଳରେ ସିଦ୍ଧି ଲାଭ କରିବ ତାହେଲେ ଯୋଡ଼ିଏ ମାନବ ହବ କହିଲେ ନିଷ୍କାମ ରୂପକ ଅଗ୍ନିରେ ଯେଉଁଥିରେ କାମନା ନାହିଁ ଯେଉଁଥିରେ ମୋହମାୟା ନାହିଁ ସେଇ ଅଗ୍ନିରେ ଧର୍ମ ରୂପକୁ କ୍ଷୀରକୁ ରଖିଲି ତାପରେ କ୍ଷୀର ତ ବାପା ମାନେ ସମସ୍ତେ ପିଇବା କ୍ଷୀର ନବା କ୍ଷୀର ଛନ୍ଦରେ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱର ଚେଞ୍ଜ କହିଲେ ଧୃତି ରୂପ ଧୃତି ତିତିକ୍ଷା ସୌଭାଗ୍ୟମାନ ଅଛି ଧୃତି ରୂପକ ମହି ବି ସେଇ ଇଏ ଧର୍ମ ରୂପକ କ୍ଷୀରଟାକୁ ଆଜ୍ଞା ଦହି କରିଦେବେ ଦହି ଯଦି ହେଲା କହିଲେ ସଞ୍ଜନ ରୂପକ ସଂଯମତା ନାହିଁ ତାହେଲେ ସେ କି ମଣିଷ ଧୈର୍ଯ୍ୟ ହରା ହେଲା ତାହେଲେ ଆମେ କଣ ମାର୍ଗଦର୍ଶୀ ହେଇପାରିବା କାର୍ଯ୍ୟରେ ସେଦିନ ହେଲେ ବିବେକ ରୂପ କଖୁଆରେ ବିବେକ ରୂପ କଖୁଆରେ ବୈରାଗ୍ୟ ରୂପକ ଲହୁଣୀ ବାହାରେ କେତିକ ଯାକ ସାଧନା ବଳରେ ଯଦି ସିଦ୍ଧି କରିବା ଯୋଡ଼ିଏ ମାନବ ହବ ନହେଲେ ଆଜିର ପେପର ମାଗୁଛନ୍ତି ଆଜ୍ଞା ମାନେ ୟୁକ୍ରେନ ରୁଷ ଯୁଦ୍ଧ ହେଲାଣି 11-12 ମାସ
ମହାଭାରତ ରେ 17 ଦିନ ଓଳିଏ ଯୁଦ୍ଧ ହୋଇଥିଲା ଆମେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲା ତେଣୁ 11-12 ମାସ ପୂର୍ଣ୍ଣ ହେଲାଣି ଯୁଦ୍ଧ ବନ୍ଦ ହୋଇଛି ପ୍ରତିଦିନ ନ୍ୟୁଜ୍ରେ ଆମେ ଶୁଣୁଛେ ଦେଖୁଛେ ଆମେ ଆଉ ଲୋକ ଲେଖା ଲାଜର ପେପର ଏଠି ଦୁର୍ଘଟଣା ହେଲା 5 ଜଣ ଲୋକ ନିହତ ହେଲେ ନାଇଁ ଆଜ୍ଞା ସେଠି ମଣିଷ ଲେଖା ଲାଗେ ମଣିଷ ଅଲଗା ଲୋକ ଅଲଗା ଏତିକ ଯଦି ମାନିବା ଅଚ୍ୟୁତାନନ୍ଦ ଭାଷାରେ ଏଇ ମାର୍ଗି ହବା ଜଣିଏ ଜଣିଏ ବାପା ମାନେ ଆମେ ମାନବ ହେବା ବାବାଙ୍କ ଅମୃତ ବାଣୀ ଲୁହ କୋହ ଭରା ପ୍ରାଣୀ ହେ ମୋର ଠାକୁର ପ୍ରଭୁ ହେ ମୋର ବାବାଙ୍କର ଅମୃତ ବାଣୀ ଆଜ୍ଞା ମିଛ କହୁନି 18 ବର୍ଷ ତଳେ ଯେତିକି ବେଳେ ମୁଁ ଶୁଣିଥିଲି କଳାହାଣ୍ଡିର ଜଣେ ବ୍ୟକ୍ତି ଯୁଗଳ ଚରଣ ସାହୁଙ୍କଠୁ ସିଏ ମୋତେ ଗୋଟେ ଗୀତ ଦେଇଥିଲେ ବାବା ଶ୍ରୀମଦ ବାବା ବଳିଆଙ୍କର ଗୀତ ମୁଁ ତାକୁ ଖୋଜିଲି ଟ୍ରଙ୍କ ସାରା ବୋଲି ବୋଲି ବାବାଙ୍କ ଆଶ୍ରମରେ ଭାଗ୍ୟ କରିଛି ଏତେ ବଡ ପବିତ୍ର ଅନୁଷ୍ଠାନରେ ଯେଉଁ ମୋର ଭାଗ୍ୟ କେହି କେହି ନାଁ ଖୋଲିକି ଗାୟକ ମାନେ ମୋତେ କହିଲେ ଫୋନ କରିକି ତୋର ଭାଗ୍ୟ ସଳଖରେ ଏତେ ବଡ ବଡ ଦାଣ୍ଡରେ ଏତେ ବଡ ମଞ୍ଚରେ ତୁ ପାଲା ଗାଇବୁ ଆମେ ଆଜି ଯାକେ 25 ବର୍ଷ ହେଲା ପାଲା ଗାଇଲୁ ଏ ଭାଗ୍ୟ କରିନି ମୁଁ ଚମକି ପଡ଼ିଲି ରଙ୍କ ସାରା ବହି ଖୋଜିଲି ଗୀତଟା କୁଆଡେ ଗଲା ମୁଁ ବାବାଙ୍କ ନାଁ ଶୁଣିଛି କଳାହାଣ୍ଡି ଏବଂ 12 ବର୍ଷ ତଳେ ଶୁଣିକି ଆସିଥିଲି ଯୋଉ ସମ୍ମିଳନୀ ଯେତେବେଳେ ଆରମ୍ଭ ହେଲା ଏଠି ସବରିକନ୍ୟା କହୁଛି ହେ ଠାକୁରେ ଗୋଟିଏ ଜୀବ ପାଇଁ ଯଦି 108 ଜୀବ ବଳି ପଡିବ ମୁଁ ବିବାହ କଲି ସିନା ମାନେ ବଳି ପଡିବେ ଜୀବରେ ଦୟା ଆମରେ ସ୍ମରଣ ବାବାଙ୍କର ଅମୃତ ବାଣୀ କଲା ଲୁହ କୋହ ଭରା ପ୍ରାଣେ ଠାକୁର ମୋର ପ୍ରଭୁ ପରସେ ଶାନ୍ତି ମଣି 108
তুমি পরশু যদি হব তুমি আশ্রম নেবে মতো টিকি শান্তি মিলবে ঠাকুর শবরি কন্যা বলল তুমি পরশে শান্তি মণিষর মণি তুমি না তুম চরণ তীর্থ অন্তরে সে প্রভু অনন্ত পাদ শরণ গলা শবরী কন্যা প্রোৎসাহন দিয়াযাচ্ছে সে আগ চলাপথ শিশুরঞ্জন বা ভণিয়া তা কল্যাণ করতু আশীর্বাদ করতু তাঁর চলাপথ প্রসূত হো আপনার মানুষ শীত বিচার আছে আমি সবপুর আমার অনেক জনে গায়িকা মনীষা নজরুল্য আপনার সমস্তে জাঁথিবে নিরুপম পণ্ডা নীলাচল নীলোৎকল পালা গায়িকার প্রতিনিধি অনেক যা হোক আমি গোটি গোটি মানপত্র আপনার দৌছু সাতরে আপনার গ্রহণ করবে সরলে বাবা কথা জানিয়ে প্রচার করে বাবা গোটে পা আপনার সমস্ত কহার কথা তথাপি কী না মার কথা সে যে অভাগী মা বৃদ্ধা মাতা যে বিধবা মাতা তাঁকর পূজা আমি করবা মা ঘৃণা করবেনি যে মঙ্গল কার্যে বহ কার্যে বিধবা মা মানুষ দেখতে বাবা সে ভুল কথা মা গর্ভধারিণী বিধবা হোক কি যে হোক সে তো মা তেমন মা সব সেবা সে আমি সে তা বারম্বার প্রচার করা বাবাঙ্কর বাণী কি কহবা তেমন এইটিপাই গোটে ভালো কথা কহিলে গোটি কথা মনে পড়ুছি বিচিত্র বর্ণা হে বাবা সারথী বাবা আমার অপৃষ্ট পোষক
ଆମକୁ ଯିଏ ଆପଣେଇଛନ୍ତି ତାଙ୍କର ପାଦ ପଦକୁ ପୁଣି ପ୍ରଣାମ କରି ଆଜି ଆପଣମାନଙ୍କୁ ଏ ନୀଳାଚଳ ଦିଗ ଗୋଟିଏ ମାନପତ୍ର ଦେଉଛି। ଇଏ ହେଉଛି ମାନପତ୍ର, ଛୋଟିଆ କାଗଜ ନୁହେଁ, ଆକୁ ଧରିକି ଓଡ଼ିଶାର ସମସ୍ତେ ବିଦ୍ୱାନ ହେବେ। ଆମେ ଯିବା, ଆମେ ସଂସାର କେହି ରହିବାନି, କିନ୍ତୁ ଏଇ ପତ୍ର ଖଣ୍ଡ କାମ। ଯାହା ହଉ ଧନ୍ୟବାଦ, ମ୍ୟାଡମ୍ ଆସିଛନ୍ତି, ଆମେ ତାଙ୍କୁ ସାଦର ଗ୍ରହଣ କରୁ। ଆରେ ସାଦରେ ତାକୁ ଆମେ ଗ୍ରହଣ କରୁଛୁ, ତୋର ବୁଝିବା ଭୁଲ ହବ, ତୁ କେତେ ତଳେ ଅଛୁ କି ଭଲ ସାଦରେ ଆମେ ତାକୁ ଗ୍ରହଣ କରୁ, ସାର୍ଟିଫିକେଟ୍ ସମସ୍ତଙ୍କୁ ଯୋଡ ହସ୍ତରେ ଏପଟେ ମୋର ଭାଇନା ବସିଛନ୍ତି, ଟିଭିରେ ଦେଖିଛି ନା ଶୁଣିଛି ଦାସ ଭାଇନା ସେପଟେ ଉଝା ଆଜ୍ଞା, ସମସ୍ତେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟମାନ, ଦାଣ୍ଡରେ ମୁଁ ଚାଲି ଜାଣିନି, ଆପଣମାନଙ୍କର ଆଶିଷ କେଉଁଦିନ ହବ, ଟିକେ ଟିକେ କୃପାର ବାରିଧି ଜଳ ପଡ଼ିବ, କେଉଁଦିନ କି ଜାଣି ସଳେଇକି ଚାଲିବେ, ଏଇ ଆଶୀର୍ବାଦ ଦିଅନ୍ତୁ। କଲେ ସେବା ବଳରେ ନିଶ୍ଚୟ ମିଳିବ ଦୟା, ମିଳିବ ଦୟା। ସମସ୍ତେ ମୋର ଗୁରୁ କଲେ ବ୍ରହ୍ମା ବିଷ୍ଣୁ ଶଙ୍କର ବିଗ୍ରହ ତିନି ବିଗ୍ରହ ବ୍ରହ୍ମା ବିଷ୍ଣୁ ଶଙ୍କର ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟମାନ, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଚତୁଜିତ ମହାଦେବ ପରିପୂର୍ଣ୍ଣ ତଦସ୍ତୁମେ ହିମଶ୍ୟା ବିରଳେ ଭଙ୍ଗ ମୁନେର ପ୍ରମତି ଭ୍ରମଂ ଯଦି ଶୁଭମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ଓମ ଶାନ୍ତି ହି ଶାନ୍ତି ହି ଓମ ଶାନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାର ସ୍ୱନାମଧନ୍ୟା ଗାୟିକା ସାମ୍ରାଜ୍ଞୀ ନିରୁପମା ପଣ୍ଡା ମହୋଦୟା ପାଲା ପରିବେଷଣ କରିବେ। ଆଉ ମୁଁ ବିଡ଼ମ୍ବନ ନିବେଦନ କରୁଛି, ବଡ଼ ଦୁଃଖର ବିଷୟ, ଯେତିକି ଆନନ୍ଦ ଲାଗୁଛି ଏ ସମ୍ମେଳନ କଳାକାରଙ୍କର ଏକ ବର୍ଷ ପରେ କେତେ ଜିଲ୍ଲା କେତେ ବ୍ଲକ କେତେ ବୁଲାବୁଲି କରି ଗୋଟିଏ ଥର ସମ୍ମେଳନରେ ଆସୁଛନ୍ତି, କେତେଜଣ କର୍ମକର୍ତ୍ତା ଏବଂ ପଦାଧିକାରୀଙ୍କୁ ଛାଡ଼ିଦେଲେ, କାରଣ ସେମାନେ ଦୁଇ ଦିନ ଆଗରୁ ଆସି ଏଠି ଖାଆନ୍ତି କ୍ଲାନ୍ତ ହେଇଛନ୍ତି। ତ ଯେଉଁମାନେ ଆସୁଛନ୍ତି ସମ୍ମିଳନୀକୁ ସେମାନେ ବସା ଘରେ ଯାଇ ଖାଇପିଇ ଶୋଇବାକୁ ଆସୁଛନ୍ତି, ଏଇଟା ବଡ଼ ଦୁଃଖର ବିଷୟ। କେଡ଼େ କେଡ଼େ ବରିଷ୍ଠ ଗାୟକମାନେ ଆସୁଛନ୍ତି ଏବଂ ପୂଜ୍ୟପାଦ ବାବା ବଳିଆଙ୍କର ଏକ ନିର୍ଦ୍ଦେଶ, ଏ ସ୍ଥାନ କେତେ ମହତ ଆଧ୍ୟାତ୍ମିକର ପରିବେଶ, ଏଠି ହରିନାମ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ନାମ ଭଲ ମନ୍ଦ ଏ ସମସ୍ତଙ୍କୁ ଏକାକାର କରି ସବୁ ଜିନିଷକୁ ଆମେ କର୍ଣ୍ଣ ଭିତରେ ଟିକେ ପ୍ରବେଶ କରିବା ପାଇଁ ଯେତିକି ଆମେ ଗୋଟିଏ ରାତି ସମୟ ଦେଇପାରୁନୁ ଏଇଟା ଦୁଃଖର କଥା। ଯେଉଁ ଗାୟକ ଗାୟିକା ବନ୍ଧୁବାନ୍ଧବ ମାନେ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ଅହୋରାତ୍ର ପାଲା ହେବା ଆଉ ଦୁଇ ଦଳ କଳା ଗାୟକ ଗାୟିକା ଅଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଯେଉଁମାନେ ବସା ଘରେ ଏଠି ଖାଇ ପିଇକି ଶୋଇବା ପାଇଁ ଆସିନାହାନ୍ତି, ବର୍ଷ ସାରା ଖାଇ ପିଇ ବିଶ୍ରାମ ନେବା ପାଇଁ ଆମ ପାଖରେ ସମୟ ଅଛି। ଜୟ ଜଗନ୍ନାଥ।